ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ଆମେ ପଢ଼ୁଥିଲେ ଜାପାନର ଅନୁଭୂତି। ଏହାର ଲେଖକ ଥିଲେ କିଏ ସେ? ସନାତନ ପଣ୍ଡା। କାଲି ମୁଁ କିଛି ପ୍ରଶ୍ନ ଦେଇଥିଲି, ସେ ପ୍ରଶ୍ନ ଉତ୍ତର ଗୁଡ଼ାକ କରି ଆଣିଛ ଖାତାରେ ନା? ହଉ, ଯେଉଁମାନେ କରି ଆଣିଛ, ମନିଟର ସବୁ ଆଦାୟ କରିକି ଆଣିକି ମୋତେ ଦେବ, ହେଲା? କାଲି ଆମେ ପଢ଼ିଥିଲେ କ'ଣ? ଜାପାନ ମାନେ କିପରି ବର୍ଜ୍ୟବସ୍ତୁର ତାଙ୍କୁ ବ୍ୟବହାର କରୁଥିଲେ। ତାଙ୍କର ବର୍ଜ୍ୟବସ୍ତୁ ସେ କେଉଁଠି ପକାଉଥିଲେ? ଇଆଡ଼େ ସିଆଡ଼େ ସବୁ ପକାଉଥିଲେ ନା, ତିନୋଟି ଡଷ୍ଟବିନ୍ରେ ପକାଉଥିଲେ। ଏଇ ତିନୋଟି ଡଷ୍ଟବିନ୍ କ'ଣ ଦେଖାହେଉଛି? ଡଷ୍ଟବିନ୍ ଦେଖାହେଉଛି, ଉପରେ ପଟେ ହିଁ ବର୍ଜ୍ୟବସ୍ତୁ ସବୁ ପକାଯାଏ, ହେଲା? ଲାଲ, ନୀଳ ଆଉ ସବୁଜ ରଙ୍ଗର ଡଷ୍ଟବିନ୍। ଲାଲ ରଙ୍ଗର ଡଷ୍ଟବିନ୍ରେ ସେମାନେ ଦାହ୍ୟ ବର୍ଜ୍ୟ, ଅଦାହ୍ୟ ବର୍ଜ୍ୟବସ୍ତୁ ପକାଉଥିଲେ। ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଉଥିଲେ। ଆଉ ସବୁଜ ରଙ୍ଗର ଡଷ୍ଟବିନ୍ରେ ସେ ପକାଉଥିଲେ କ'ଣ? ଦାହ୍ୟ ବର୍ଜ୍ୟବସ୍ତୁ, ଯେଉଁ ବର୍ଜ୍ୟବସ୍ତୁରେ ପୋଡ଼ି ଦିଆଯାଏ, ନଷ୍ଟ କରିଦିଆଯାଏ। ଜାପାନୀମାନେ ପ୍ରଥମତଃ କିପରି ବର୍ଜ୍ୟବସ୍ତୁ କମ୍ ହେବ, ସେଥିପାଇଁ ସେ ବ୍ୟବହାର କରୁଥିଲେ, ମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ। ପ୍ରଥମତଃ ସେମାନେ କ'ଣ କରୁଥିଲେ? ଯେତିକି ଆବଶ୍ୟକ ସେତିକି ଖାଦ୍ୟ ନେଉଥିଲେ ବା ସେତିକି ଜିନିଷ ଘରକୁ ନେଉଥିଲେ। ଦ୍ୱିତୀୟତଃ, ପ୍ରତ୍ୟେକ ଜିନିଷ ସେ ଫୋପାଡ଼ିବା ପୂର୍ବରୁ ତାକୁ ଚିନ୍ତା କରୁଥିଲେ, ତାକୁ କିପରି ପୁନର୍ବାର ବ୍ୟବହାର କରାଯାଇପାରିବ। ଅଯଥା ଦୋକାନରୁ ପଲିଥିନରେ ଜିନିଷ ନ ନେଇ ସେ ନିଜ ବ୍ୟାଗରେ ଜିନିଷ ନେବା ପାଇଁ ପ୍ରସ୍ତୁତ ଥିଲେ ବା ନିଜକୁ ପ୍ରସ୍ତୁତ କରୁଥିଲେ। ତୃତୀୟତଃ, ଅଳିଆ ଫୋପାଡ଼ିବା ସମୟରେ ସେମାନେ ଦେଖନ୍ତି କେଉଁ ଜିନିଷ ଗୁଡ଼ିକ ପୁନଃଚକ୍ରଣ ସମ୍ଭବ, କେଉଁଗୁଡ଼ିକ ଅଦାହ୍ୟ ବା ଦାହ୍ୟ। ସେ ଅନୁସାରେ ସେ ବିଭିନ୍ନ ରଙ୍ଗର ଡଷ୍ଟବିନରେ ସେ ତାଙ୍କର ବର୍ଜ୍ୟବସ୍ତୁ ଗୁଡ଼ିକ ପକାନ୍ତି। ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁରୁ ବିଭିନ୍ନ ପ୍ରକାରର ଜିନିଷ ତିଆରି କରନ୍ତି, ଯଥା ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି। ଜାପାନର ଓରିନୋଆ ସହର ରାଜ୍ୟର ଓମେନ୍ ସିନିୟର ହାଇସ୍କୁଲରେ ଆମେ ଗୋଟିଏ ଦିନ କଟେଇବାର ସୁଯୋଗ ପାଇଥିଲୁ। କିଏ ସେ? ତାଙ୍କ ସାଙ୍ଗରେ, ଯେଉଁ ଲେଖକଙ୍କ ସାଙ୍ଗରେ ଯାଇଥିବା ପିଲାମାନେ ଆଉ ଲେଖକ ନିଜେ ଗୋଟେ ହାଇସ୍କୁଲ ଯାଇଥିଲେ। ସେ ହାଇସ୍କୁଲ ହେଲା ୟୋମେନ senior high school, ଓମେଇ senior high school. ସେ ହାଇସ୍କୁଲରେ କ'ଣ କ'ଣ ଦେଖିଲେ ଦେଖ। ଦେଶର 100% ଲୋକ ଏଠାରେ ସ୍ୱାକ୍ଷର। 100% ଲୋକ ଏଠି ସ୍ୱାକ୍ଷର। ସେଠାରେ 15 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ ଥିଲା। ଶିଶୁମାନେ 4ରୁ 6 ବର୍ଷ ପର୍ଯ୍ୟନ୍ତ 3 ବର୍ଷ, 4ରୁ 6 ବର୍ଷ 3 ବର୍ଷ ପଢ଼ୁଥିଲେ, କେଜି ସ୍କୁଲ ଯାଆନ୍ତି। ତାପରେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଏବଂ 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ ଥିଲା। ତାପରେ 16 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ସେମାନେ 3 ବର୍ଷ ହାଇସ୍କୁଲ ଶିକ୍ଷା କରୁଥିଲେ। ଆମର ରାଜ୍ୟରେ ବର୍ତ୍ତମାନ ନୂଆ ଶିକ୍ଷାନୀତି ଅନୁସାରେ ମଧ୍ୟ 5+3+3=4, ଏହିପରି ଭାବରେ ଶିକ୍ଷା ବ୍ୟବସ୍ଥାକୁ ବିଭାଜିତ କରାଯାଇଛି, ହେଲା? ସେଠାରେ ମାତୃଭାଷାକୁ ଶିକ୍ଷା ଶିକ୍ଷା ମାନେ ପାଇଁ ମାତୃଭାଷାକୁ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ଏରିଆ ଅନୁସାରେ ଆମର ମାତୃଭାଷା ଅଲଗା ଅଲଗା, ସେ ଅନୁସାରେ ମାତୃଭାଷାରେ ଅଧିକ ଶିକ୍ଷା ଗୁରୁତ୍ୱ ଦିଆଯାଇଛି। ଜାପାନୀ ଛାତ୍ରମାନେ ଗଣିତ, ବିଜ୍ଞାନରେ ପଛୁଆ ନୁହନ୍ତି, ସେମାନେ ସବୁଠୁ ଆଗୁଆ। ଅଧିକାଂଶ ଛାତ୍ର ଭଲ ବୈଜ୍ଞାନିକ ହେବାର ଲକ୍ଷ୍ୟ ରଖିଥାନ୍ତି। ଜାପାନୀ ସ୍କୁଲରେ ପାଠ ପଢ଼ିବା ବିଷୟ ସଙ୍ଗେ ସଙ୍ଗେ ଶାରୀରିକ ଶିକ୍ଷା, ଖେଳକୁଦକୁ ଅଧିକ ଗୁରୁତ୍ୱ ଦିଆଯାଏ। ସେଠାକାର ଛାତ୍ରଛାତ୍ରୀମାନେ କୌଣସି କାର୍ଯ୍ୟ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ଛାତ୍ରଛାତ୍ରୀମାନେ କୌଣସି କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ଉଭୟ ପୁଅ ଝିଅ ମିଶି ଶ୍ରେଣୀ ଗୃହ ପରିଷ୍କାର କରିବା, ଶିକ୍ଷକଙ୍କ ପ୍ରକୋଷ୍ଠକୁ ଏପରି ପ୍ରକୋଷ୍ଠ, ଏପରି ଶୌଚାଳୟ ମଧ୍ୟ ନିଜେ ସଫା କରିଥାନ୍ତି। କ୍ଲାସ୍ ରୁମ୍, ଅଫିସ୍ ରୁମ୍, ଶୌଚାଳୟ ପିଲାମାନେ ନିଜେ ହିଁ ସଫା କରନ୍ତି। ସେ ଆଉ ଅନାନ୍ତିନି ଯେ ତାଙ୍କର ପିଅନ ଆସି ସଫା କଲା ପରେ ଆମେ ତାକୁ ବ୍ୟବହାର କରିବୁ ବା କ୍ଲାସ୍ରେ ବସିବୁ। ଏହାଦ୍ୱାରା କ'ଣ ହୁଏ? ତାଙ୍କର ପ୍ରତ୍ୟେକ କାମ କରିବାକୁ ଆଗ୍ରହ ଆସେ। ସମସ୍ତେ ପୁଅ ଝିଅ ମିଶିକି ସଫେଇ କାର୍ଯ୍ୟ କରନ୍ତି। ଏହି ସଫେଇ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀମାନଙ୍କୁ କେତୋଟି ଦଳରେ ବିଭକ୍ତ କରାଯାଇଥାଏ। ସେମାନେ ଦଳବଦ୍ଧ ଭାବରେ ଏହି କାର୍ଯ୍ୟ କରିଥାନ୍ତି ଓ ପ୍ରତ୍ୟେକ ଛାତ୍ରଛାତ୍ରୀ ସେ ଶିକ୍ଷକଙ୍କର ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରିଥାନ୍ତି। ତୁମମାନଙ୍କର ମଧ୍ୟ ଦଳ ଗଠନ କରାଯାଇନି? ବିଦ୍ୟାଳୟ ସବୁ ମନ୍ତ୍ରୀ ବଛା ହେଇଛି। କିଏ ସଫେଇ ମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ, କିଏ ଖାଦ୍ୟ ମନ୍ତ୍ରୀ, ସବୁ ମନ୍ତ୍ରୀ ବଛା ହେଇନି? ଜାପାନରେ ମଧ୍ୟ ସେଇ ବ୍ୟବସ୍ଥା କରାଯାଇଅଛି, ହେଲା? ଯାହାଦ୍ୱାରା କି ସେ ନିଜର ସ୍କୁଲକୁ ଠିକ୍ ଭାବରେ ପରିଚାଳନା କରିପାରିବେ। ହଉ, ଆଜିକି ମୁଁ କିଛି ପ୍ରଶ୍ନ ଦେଉଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କରିକିରି ଆଣିବ। କାଲି ସେଗୁଡ଼ିକ ପଢ଼ା ହେଇଥିଲା। ମୁଁ ପ୍ରଶ୍ନ ଗୁଡ଼ିକ ପଢ଼ି ଦେଉଛି, ଖାତାରେ ସବୁ ଟିପି ନିଅ। ଜାପାନୀ ମୁଦ୍ରାର ନାମ କ'ଣ ଥିଲା? ଜାପାନରେ ଅଳିଆ ଆବର୍ଜନା ପକାଇବା ପାଇଁ କେତୋଟି ଅଳିଆ ପାତ୍ର ବ୍ୟବହାର କରାଯାଉଥିଲା ଏବଂ ସେଗୁଡ଼ିକ କି କି ରଙ୍ଗର ଥିଲା? ବର୍ଜ୍ୟବସ୍ତୁ କେତେ ପ୍ରକାରର ଏବଂ କ'ଣ କ'ଣ? ଦାହ୍ୟ ବର୍ଜ୍ୟବସ୍ତୁ କ'ଣ? ଆଉ ଗୋଟେ ସ୍ତମ୍ଭ ମେଳନ ରହୁଛି, ସେଇଟା ଦେଖିକିରି କରିବ, ହେଲା? ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ। ପୁଣି ଆସନ୍ତାକାଲିକି ପଢ଼ିବା। ରହୁଛି।